ଆପଣଙ୍କ ପ୍ରିୟ ସାରା ଓଡ଼ିଶାର ପ୍ରିୟ ନିଶା ମହାରଣା ଆପଣ ହଁ ଆପଣ ମାନେ ଜାଣିଛନ୍ତି 12 ତାରିଖ ଦିନ ଯୋଉ କେସଟା ହେଇଥିଲା ସେଇଟା କାଇଁ ଆମେ ତ ଜାଣିନୁ। ବହୁତ ବଡ଼ ଇସ୍ୟୁସ୍ କରିଥିଲେ ତ ମତେ ବଦନାମ କରିଥିଲେ ସୋ ମୁଁ ହଁ ବଦନାମ କରିଥିଲା ଆଉ କଣ କହୁଥିଲେ ନଙ୍ଗଳା ମଙ୍ଗଳା ହଉଛି ବୋଲି କହୁଥିଲେ। କିନ୍ତୁ ବଡ଼ ଖୁସିର ଖବର ମୁଁ ପୁଣି ଥରେ ଯାତ୍ରା ମଞ୍ଚରେ ଆଇଟମ ନାଚିବି ଆପଣ ପୁଣି ଆଉ ଥରେ ନାଚିବୁ? ବଡ ଖୁସିର କଥା ନାଇଁଲ ନିଶା। ତୋ କାଟାଗିରେ ଯେତେ ଜଣ ଅଛନ୍ତି ସେ ଭାବିଥିଲେ ଯେ ନିଶା ବ୍ୟାନ୍ ହେଇଗଲା ପରେ ଆମେ ମାର୍କେଟକୁ ଆସିବୁ। ତୁ କହୁଛୁ ପୁଣି ଆଉ ଥରେ ଯଦି ଆସିବୁ ତାଙ୍କର ପୁରା ଚିନ୍ତା ବଢିଯିବ ଆଉ। ଆକ୍ଚୁଆଲି ଯୋଉ ରୋକ ଲଗାଯାଇଥିଲା ନିଶା ମହାରଣା ଅଶ୍ଳୀଳ ନୃତ୍ୟ କରୁଛି ଆକ୍ଚୁଆଲି ମୁଁ ଅଶ୍ଳୀଳ ନୃତ୍ୟ ପୂର୍ବରୁ ବି କରୁନଥିଲି ଏବେ ବି କରୁନି। ନାଇଁ ତୁ କଣ ଆଗରୁ ଅଶ୍ଳୀଳ ନୃତ୍ୟ କରୁଥିଲୁ କି? ଖାଲି କେତେବେଳେ କେମିତି ଖାଲି ଗରମ ଲାଗିଲେ ଖାଲି ଖୋଲି ଦଉଥିଲୁ ନା ଆଉ ନୁହଁ। ମତେ ବଦନାମ କରାଯାଇଥିଲା ଆଉ ସେମିତି କିଛି ସର୍ତ୍ତ କଣ୍ଡିସନ ରଖିନାହାନ୍ତିନି ନା ନା କାହାର ଦମ ନାହିଁ ଯେ ତୋ ସହିତ ସର୍ତ୍ତ କଣ୍ଡିସନ ରଖିବେ। ହଁ ଆକ୍ଚୁଆଲି ମୁଁ ସେଇ ହଟ୍ ନାଚିବି ହଟ୍ କଷ୍ଟ୍ୟୁମରେ ନାଚିବି କିନ୍ତୁ କୌଣସି ପ୍ରକାର ଅଶ୍ଳୀଳ ମୁଁ ନାଚୁ ନଥିଲି କି ଏବେ ବି ନାଚିବିନି। ହଉ ଦେଖେ ଆଉ ତତେ ଯଦି ପରମିସନ ଯଦି ଦେଇଦେଲେ ଯଦି ଆସିକି ଯାହା କରିବା କଥା କରେ ଆଉ କିନ୍ତୁ ଗୋଟେ କଥା ଷ୍ଟେଜ ଉପରେ ଆସି ନଙ୍ଗଳା ମଙ୍ଗଳା ଜମା ହବୁନି ହେଲା। ଯଦି ନଙ୍ଗଳା ମଙ୍ଗଳା ହେବାର ଅଛି ଡ୍ରେସିଂ ରୁମ ପଟେ ପଳେଇବୁ ସେପଟେ ନଙ୍ଗଳା ମଙ୍ଗଳା ହେଇକି ପଳେଇ ଆସିବୁ ଷ୍ଟେଜକୁ ଆଉ